କିନ୍ତୁ ବବି ଦାସ ଏଇ ଯୋଉ ନିଜ ସରକାରୀ କ୍ୱାର୍ଟରରେ କ୍ୱାର୍ଟର ତ ନ ସରକାରୀ କ୍ୱାର୍ଟର ସରକାରୀ କ୍ୱାର୍ଟରରେ ଦିଦିଟା କ୍ୱାର୍ଟରକୁ ମିଶେଇଲେ ପୁଣି ଅଣ୍ଡରଗ୍ରାଉଣ୍ଡ ଘର କଲେ କେମିତି କିଛି ନିୟମ ଅଛି କି ଆଙ୍କୁ ସବୁ କିଛି ପରମିସନ ମିଳିବ ନମସ୍କାର ମ୍ୟାଡାମ ମୁଁ କହୁଥିଲି କଣ ଏଇଟା ତାଙ୍କ ମାନେ କଣ ତାଙ୍କର ତାଙ୍କ ଉପାୟ ଜାଗିରି ନାହିଁ କଣ ପ୍ରତାପ କୁହନ୍ତୁ ଆଜ୍ଞା କୁହନ୍ତୁ କଣ କହିବା ପାଇଁ ଚାହୁଁଛନ୍ତି ନା ଯୋଉ ନେତା ମାନେ ମାରି ବସିକି ସେ ସବୁ ଦିଦିଟା ବଙ୍ଗଳାକୁ ଗୋଟେ କରିଛନ୍ତି ସବୁ ଆଲିଶାନ ବଙ୍ଗଳା କରିଛନ୍ତି ସେଟା କଣ ତାଙ୍କ ଭୋପା ମାନଙ୍କ ଜାଗିରି ନା କଣ ତାପରେ ସେକେଣ୍ଡଲି ଜଣେ ମାନେ ଲେଡିଜ ସାମାଜିକଙ୍କ ଉପରେ ତାଙ୍କ ଉପରେ କୁକୁର ଲଗେଇକି ଆକ୍ରମଣ କରାହଉଛି ତାର ଗୋଟେ ଇମିଡିଏଟ ଆରେଷ୍ଟ କିଛି ହଉନି ତାର ଦୁର୍ନୀତି ଯେମିତି ଚାଲିଥିଲା ଦୁର୍ନୀତିର ପରା ମାନେ ସେମାନେ ମାରି ବସିଛନ୍ତି ପୁରା ଦୁର୍ନୀତି କରିବାକୁ ମାନେ ଦୁର୍ନୀତି ପରେ ଦୁର୍ନୀତି କରି ଚାଲିଛନ୍ତି ଏପର୍ଯ୍ୟନ୍ତ ବି କରି ଚାଲିଛନ୍ତି ମାନେ ଗୋଟେ ସରକାର ଚେଞ୍ଜ ହେଲା ବୋଲି ବି ତାଙ୍କର ଖାତିର ନାହିଁ ଟୋଟାଲି ଆଉ ତାପରେ ଆକ୍ରୋଶ ମୂଳକ ଭାବେ ଅର୍ଗସ ନ୍ୟୁଜ ପାଇଁ ଏତେ ଇଏ କଣ କଣ ପାଇଁ ତାଙ୍କର ମାନେ ତାଙ୍କ ମାନେ କଣ କହିବାକୁ ଆସୁଛନ୍ତି ତାଙ୍କର ମତାମତ କଣ ଆପଣ ଡାଇରେକ୍ଟ ସେମାନଙ୍କ ସହ କଣ୍ଟାକ୍ଟ କରନ୍ତୁ ସେ କିନ୍ତୁ କହୁଛନ୍ତି କି ଲୋକଙ୍କ ସେବା କରିବା ପାଇଁ ସେ ଅଛନ୍ତି ଲୋକ ଦେଖୁଛନ୍ତି କାହିଁ ନ୍ୟୁଜ କରାଉଛି ମୁଁ ଜାଣିନି କରିକି ଏମଏଲଏ କ୍ୱାର୍ଟର ଆଲିଶାନ ବଙ୍ଗଳା କରିକି ସେବା କରା ହୁଏ ଏମଏଲଏ କ୍ୱାର୍ଟର ଗୋଟେ ଆଲିଶାନ ବଙ୍ଗଳା କରିକି ସେବା କରା ହୁଏ ନା ଏମଏଲଏ କ୍ୱାର୍ଟର ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ଗଭର୍ଣ୍ଣମେଣ୍ଟର ଯେତିକି ପରମିସନ ଅଛି କରିବା ପାଇଁ ସେତିକି 2,10,000 ପର୍ଯ୍ୟନ୍ତ ଆପଣ ମେଣ୍ଟେନାନ୍ସ କାମ କରିପାରିବେ ସେ କିନ୍ତୁ କହୁଛନ୍ତି ପୁରା ନେତା କର୍ମୀ କଣ ବସାଉଥିଲେ ଶୋଷନ ମାନେ କଥା ହବା ପାଇଁ ସେଥିପାଇଁ କରିଥିଲେ ନେତା ନେତା କର୍ମୀ ତ ବସିପାରିବେ ନା ନେତା କର୍ମୀ ବାହାରେ ବସିପାରିବେ ତାଙ୍କ ପାଇଁ ତ ବାହାରେ ରଖି ଚେୟାର ଟେବୁଲ ପକେଇ ହବ ବସି ହବ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଭିତରେ ବସେଇ କଣ ଦରକାର ଅଣ୍ଡରଗ୍ରାଉଣ୍ଡ ଭିତରେ ହଉଥିଲା କଣ ସମ୍ମାନର ସହିତ ବସେଇବା ପାଇଁ ସମ୍ମାନ ସହିତ ବସେଇବା ପାଇଁ କଣ ଅଣ୍ଡରଗ୍ରାଉଣ୍ଡ କଣ ଦରକାର ନାଇଁ ପ୍ଲାଷ୍ଟିକ ଚେୟାରରେ ବାହାରେ ବସିଲେ କାଳେ ସମ୍ମାନ ପଳେଇବ ସେଇଟା ସିଏ ଅନୁଭବ କରିଥିଲେ ସେଇଟା ତ ସିଏ ହିଁ କହିପାରିବେ ହୃଦବୋଧ କରି ମାନେ କରିଛନ୍ତି ସେମାନଙ୍କ ମନ ରଖିଲା 25 ବର୍ଷ ପରେ ସିଏ ଆହୁରି 15 ବର୍ଷ ଆସିବେ ସେ ଆଲିଶାନ ବଙ୍ଗଳା ଆଉ ସବୁତକ ଏମଏଲଏ କ୍ୱାର୍ଟର ଯେତେ ଥିଲା ସବୁତକ ବନେଇକି ସେ ତାଙ୍କର ସବୁତକ ଜୀବନ ଯାକ ସେଇ ବଙ୍ଗଳା କିଣିକି ରହିଥାନ୍ତେ ଏକାଥରେ ଅର୍ଥାତ ଗୋଟେ ଭ୍ରମରେ ଥିଲେ ଏ ଭ୍ରମ ଭାଙ୍ଗିଗଲା ଆଜ୍ଞା ତ ବେରେ ଏଇ ଯୋଉ କନଷ୍ଟ୍ରକ୍ସନ ଆପଣ ଦେଖୁଛନ୍ତି ତିଆରି ତ କଲେ କଲେ ତାକୁ ଯୋଉ ହିସାବରେ ଭଙ୍ଗାରୁଜା କରୁଛନ୍ତି ଏତେ ଟଙ୍କାର ଜିନିଷ ଯୋଉ ଘର ଦ୍ୱାରା ତିଆରି କରିଲେ ଯୋଉ ଭାଙ୍ଗୁଛନ୍ତି ଇଏ କଣ ପାଇଁ ମାନେ ଆପଣଙ୍କୁ ଲାଗୁଛି ୟା ଭିତରେ କିଛି ରହସ୍ୟ ରହିଛି ପଦାକୁ ଆସିବା ଦରକାର ବୋଲି କହିକି ଇଏ ଏତେ ଯାହା ବାହାରକୁ ଦେଖାହଉଛି ସରଳ ବେଳେ ସେତିକି ବି ସରଳ ନୁହଁ ଘଟଣା ମୁଁ ଚାହୁଁଛି ଜନସାଧାରଣ ଓଡ଼ିଶାର ଚାହୁଁଛନ୍ତି ଏହାର CBI ଏନକ୍ୱାରି ତୁରନ୍ତ କରାଯାଉ ତା ଭିତରେ ବହୁତ କିଛି କେଳେଙ୍କାରୀ ହେଇଥାଇପାରେ ଆଉ ରହସ୍ୟ ପାଇପାରେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।